ଆପଣ ମୋଟାପଣକୁ ନେଇ ଚିନ୍ତିତ କି? ଆପଣ ମଧ୍ୟ ଫିଟ୍ ରହିବାକୁ ଚାହୁଁଛନ୍ତି କି? କେମିତି କମାଇବେ ଓଜନ, କେମିତି ହେବେ ପତଳା, ବ୍ରେକ୍‌ଫାଷ୍ଟ, ଲଞ୍ଚ ଓ ଡିନରରେ ଖାଇବେ କ'ଣ, ଓଜନ କମାଇବାର କ'ଣ ରହିଛି ପରଫେକ୍ଟ ଡାଏଟ୍ ପ୍ଲାନ୍, ଆପଣ ଭାତ ନା ରୁଟି ଖାଇବେ, ଫିଟ୍ ରହିବା ପାଇଁ ଦିନକୁ କେତେ ସମୟ ଯୋଗ ଓ ବ୍ୟାୟାମ କରିବେ, ଏଥର ପ୍ରେସ୍କ୍ରିପ୍ସନରେ କେମିତି ହେବେ ପତଳା, କେମିତି ରହିବେ ଫିଟ୍, ଜାଣନ୍ତୁ ସିନିୟର କ୍ଲିନିକାଲ ନ୍ୟୁଟ୍ରିସନିଷ୍ଟ ଲକ୍ଷ୍ମୀପ୍ରିୟା ସାହୁଙ୍କ ଠାରୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ଏଇ ରବିବାର ଅପରାହ୍ନ 3:30। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।